କଥାଟିଏ ୱିଥ୍ ଆର୍ ଜେ ସଂଗ୍ରାମ। ମୁଁ ଆଉ ମୋ ପିଲାଦିନ ସାଙ୍ଗ ସମୀର, ଆମ ଫେସବୁକ୍ ଝଗଡ଼ା କାହାରିକୁ ଅଜଣା ନୁହେଁ। ମୁଁ ଭୁବନେଶ୍ୱରର ଗୋଟେ ସାଧାରଣ ଇଞ୍ଜିନିୟରିଂ କଲେଜରୁ ପାସ୍ କରିଥିଲି। ସେଇଥିପାଇଁ ମୁଁ ଜଣେ ସାଧାରଣ ଚା ବାଲାକୁ ବାଛି ନେଇଥିଲି ମୋ ଆଦର୍ଶ ରୂପେ। ଆଇଆଇଟି ଖଡ଼ଗପୁରରୁ ଇଞ୍ଜିନିୟରିଂ ପାସ୍ କରିଥିଲା ସମୀର, ଆଉ ସେ ଜଣେ ଆଇଆଇଟି ବାଲାକୁ ନିଜ ରୋଲ୍ ମଡେଲ ହିସାବରେ ବାଛି ନେଇଥିଲା। ଆଉ ଏଇ ରୋଲ୍ ମଡେଲମାନଙ୍କୁ ନେଇ ଆମ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଘମାଘୋଟ ଝଗଡ଼ା ଚାଲୁଥିଲା। ଆମେ ଝଗଡ଼ା କରୁଥିଲୁ ଆଉ ପୁଣି ମିଶୁଥିଲୁ। ଏଇଟା ଦେହସୁହା ହେଇଯାଇଥିଲା ଆମ ପାଇଁ ବି ଆଉ ଆମ ଅଲଗା ସାଙ୍ଗମାନଙ୍କ ପାଇଁ ବି। କିନ୍ତୁ ଭାରତରେ ନୋଟବନ୍ଦୀ ଆଉ ବିମୁଦ୍ରୀକରଣ ପରେ ଆମର ଏଇ ଝଗଡ଼ା ଏବେ ଯୁଦ୍ଧର ରୂପ ନେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ କାଲି ଆମ ଯୁକ୍ତିତର୍କ ଏମିତି ସ୍ତରରେ ଆସି ପହଞ୍ଚିଲା ଯେ ମୁଁ ରାଗିକି ତାକୁ ଫେସବୁକ୍ରେ ଅନଫ୍ରେଣ୍ଡ କରିଦେଲି ଆଉ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେଲି। ସେଦିନ ମୋତେ ମାମୁଁ ଘର ଗାଁକୁ ଯିବାର ଥାଏ। ମୁଁ ମୋ ବ୍ୟାଗ୍ ସଜାଡ଼ିଲି। ରାତିରେ ବସ୍ ଥାଏ ମୋର। ମାମୁଁ ଝିଅ ଭଉଣୀ ମାନିର ବାହାଘର। ବାପା, ମା ଆଉ ମୋ ସାନ ଭାଇ ସବୁ ଯାଇ ସେଇଠି ଏବେ, ଖାଲି ମୋର ଯିବା ବାକି। ରାତି ବସ୍ରେ ବସି ସକାଳୁ ସକାଳୁ ଯାଇ ସେଠି ପହଞ୍ଚିଗଲି। ମତେ ଦେଖି ସବୁ ଖୁସି, ଖିଆପିଆ, ଗପସପ ସବୁ ହେଲା। କିଛି ସମୟ ପରେ ଦେବ ମାମୁଁଙ୍କ ସାନ ବେଳର ସାଙ୍ଗ ରବି ମାମୁଁ ଆସି ପହଞ୍ଚିଲେ। ମୋ ମାମୁଁ ଆଉ ରବି ମାମୁଁ ଏକା ସାଙ୍ଗରେ ବଡ଼ ହେଇଛନ୍ତି। ମୁଁ ବି ସାନବେଳୁ ବହୁତ ମିଶେ ରବି ମାମୁଁଙ୍କ ସାଙ୍ଗେ। ହେଲେ ତାଙ୍କୁ ଏବେ ଆମ ଘରେ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସତରେ ରବି ମାମୁଁଙ୍କୁ ଆଜି ଏଠି ଦେଖିବି ବୋଲି ମୁଁ କେବେ ଭାବିନଥିଲି। ରବି ମାମୁଁ ଏଠିକି ଆସି ମାନି ବାହାଘରର ସବୁ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଯାଇଥିଲେ। ଦିନଯାକ ମୁଁ ଚୁପଚାପ ବସି ତାଙ୍କୁ ଦେଖୁଥାଏ। ଶେଷରେ ସନ୍ଧ୍ୟାବେଳକୁ ଏକୁଟିଆ ପାଇଁ ପଚାରିଲି, ରବି ମାମୁଁ, ଗୋଟେ କଥା ପଚାରିବି, କିଛି ଭାବିବନି ଯଦି? ମାମୁଁ ଗାମୁଛାରେ ମୁହଁ ପୋଛୁ ପୋଛୁ ମୋତେ ପଚାରିଲେ, ଆରେ କ'ଣ ପଚାରିବୁ, ପଚାରୁନୁ। ମୁଁ ଧୀରେ ଧୀରେ କହିଲି, ମାମୁଁ, ତମେ ଏଇ 3 ମାସ ତଳେ ଦେବ ମାମୁଁଙ୍କଠୁ ଇଲେକ୍ସନରେ ହାରିଲ। ଶୁଣିଥିଲି ତମ ଅମାନତ ବି ଉଡ଼ିଗଲା। ହେଲେ ବି ତମେ ଦେବ ମାମୁଁଙ୍କ ଉପରେ ରାଗିନ, ଏଇଠି ଆସି ଏତେ କାମ କରୁଛ। ମୁଁ ତ ଏମିତି କେବେ ବି କରିପାରିନଥାନ୍ତି, ହୁଏତ ମୋ ସାଙ୍ଗର ମୁହଁ ବି ଦେଖିନଥାନ୍ତି। ରବି ମାମୁଁ ମୋ କଥା ଶୁଣି ହୋ ହୋ ହୋଇ ହସି ଉଠିଲେ। କହିଲେ, ଆରେ ବାପା, ଆମେ ଭିନ୍ନ ଭିନ୍ନ ଦଳରୁ ଠିଆ ହେଉଛୁ, ଆମର ଭିନ୍ନ ମତ ହେଇପାରେ, ହେଲେ ଆମର ଭିନ୍ନ ମତ କେବେ ବି ଆମ ମନକୁ ଭିନ୍ନ କରିପାରିବନି। ରାଜନୀତିରେ ଆମେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ହେଇପାରୁ, ହେଲେ ମୋ ପାଇଁ ତ ସେ ସବୁବେଳେ ସେଇ ଦେବ ନା। ଆମର ମତାନ୍ତର କେବେ ଆମ ପାଇଁ ମନାନ୍ତର ସୃଷ୍ଟି କରିପାରିବ ନାହିଁ। ହଉ ହଉ, ମୁଁ ଆସୁଛି ରେ, ଆରେ ସେପଟେ ବହୁତ କାମ ବାକି ଅଛି। ଏତିକି କହି ମାମୁଁ ସେଠି ଉଠିଗଲେ। ମୁଁ ରବି ମାମୁଁଙ୍କ ଚଲାବାଟକୁ ଚାହିଁ ରହିଥିଲି। କୋଉ ଯୁଗର ଲୋକ ଏମାନେ, କେତେ ବଡ଼ ମନ ଏମାନଙ୍କର। ଆଉ ଆମେ ସାରା ଦୁନିଆ ମୁଠିରେ କହି କେତେ ଛୋଟ ହୃଦୟ ନେଇ ବୁଲୁଛୁ। ମୁଁ ମୋ ପକେଟରୁ ଫୋନ୍ଟା ବାହାର କଲି। ଫେସବୁକ୍ରେ ସମୀରକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲି ଆଉ ତାପରେ ହ୍ୱାଟ୍ସଆପ୍ରେ ସମୀରକୁ ଅନବ୍ଲକ୍ କରି ତାକୁ ଫୋନ୍ ଲଗେଇଲି।